ଷ୍ଟାଇଲିଶ ଦେଖାଯିବା ଚକ୍କରରେ ଯଦି ଆପଣ ହାଇ ହିଲ୍ ପିନ୍ଧୁଛନ୍ତି ତେବେ ରୁହନ୍ତୁ ସତର୍କ। ହୋଇପାରେ ସ୍ୱାସ୍ଥ୍ୟଗତ ବଡ଼ ସମସ୍ୟା। ଆଜିକାଲି ସବୁ ଝିଅମାନେ ଷ୍ଟାଇଲିଶ ଦେଖାଯିବା ଚକ୍କରରେ ନିଜକୁ ଟାଇଟ୍ ପୋଷାକ ଓ ହାଇ ହିଲ୍ରେ ସଜାଉଛନ୍ତି। କିଛି ଝିଅ ତ ହାଇ ହିଲ୍ରେ ଏତେ ଅଧିକ କମ୍ଫର୍ଟେବଲ୍ ଥାନ୍ତି ଯେ ସେମାନେ ଘଣ୍ଟା ଘଣ୍ଟା ଧରି ପିନ୍ଧି ରହିଥାନ୍ତି। ଏହାଛଡ଼ା ଏହାକୁ ପିନ୍ଧି ସେ ଖୁବ୍ ସହଜରେ ଚାଲିବା ସହିତ ନୃତ୍ୟ ମଧ୍ୟ କରିଥାନ୍ତି। କିନ୍ତୁ ମହିଳାମାନଙ୍କର ଏହି ଅଭ୍ୟାସ 40 ବର୍ଷ ପରେ ସେମାନଙ୍କ ଉପରେ ଅନେକ ପ୍ରକାର ଖରାପ ପ୍ରଭାବ ପକାଇଥାଏ। ବିଶେଷ ଭାବରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ହାଇ ହିଲ୍ ମହିଳାମାନଙ୍କ ହାଡ଼କୁ ପ୍ରଭାବିତ କରିଥାଏ। ଷ୍ଟାଇଲିଶ ଦେଖାଯିବା ଠିକ୍, କିନ୍ତୁ ସ୍ୱାସ୍ଥ୍ୟକୁ ଅଣଦେଖା କରିବା ଉଚିତ ନୁହେଁ। ହାଇ ହିଲ୍ ସମ୍ପୂର୍ଣ୍ଣ ଭାବରେ ଗୋଡ଼କୁ ସପୋର୍ଟ ଦେଇନଥାଏ ଓ ଓଜନ ବାଲାନ୍ସ ହୋଇନଥାଏ। ନ୍ୟାସନାଲ ଲାଇବ୍ରେରୀ ଅଫ୍ ମେଡିସିନ୍ର ଗବେଷଣା ଅନୁସାରେ ଅଣ୍ଟା ଓ ତା'ର ତଳପାର୍ଶ୍ୱକୁ ହାଇ ହିଲ୍ ଅଧିକ ପ୍ରଭାବିତ କରିଥାଏ। ଏହି କାରଣରୁ ଏହି ସ୍ଥାନର ମାଂସପେଶୀ ମଧ୍ୟ ଅଧିକ ପ୍ରଭାବିତ ହୋଇଥାଏ। ହାଇ ହିଲ୍ ଗୋଡ଼ର ପେଣ୍ଡାକୁ ଅଧିକ ମାତ୍ରାରେ ଚାପ ପକାଇ ପ୍ରଭାବିତ କରିଥାଏ, ଯେଉଁ କାରଣରୁ ଯନ୍ତ୍ରଣା ସହିତ ଅର୍ଥରାଇଟ୍ ସମସ୍ୟା ଦେଖାଯାଇଥାଏ, ଯାହାକି ଅଧିକ ବୟସ ହେବା ପରେ ମହିଳାମାନେ ଅନୁଭବ କରିଥାନ୍ତି। ହାଇ ହିଲ୍ ଯେଭଳି ତିଆରି ହୋଇଥାଏ ସେହି ଅନୁସାରେ ଦେଖିବାକୁ ଗଲେ ହିଲ୍ର ସମ୍ମୁଖ ପାର୍ଶ୍ୱରେ ଖୁବ୍ କମ୍ ସ୍ଥାନରେ ଗୋଡ଼ ଆଙ୍ଗୁଠିଗୁଡ଼ିକ ଆଡ଼ଜଷ୍ଟ ହୋଇ ରହିଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଗୋଟିଏ ପୋଜିସନରେ ରହିବା ଦ୍ୱାରା ଶରୀରର ହାଡ଼ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏଛଡ଼ା ଗୋଡ଼ରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ। ଦୀର୍ଘ ସମୟ ପର୍ଯ୍ୟନ୍ତ ହାଇ ହିଲ୍ ପିନ୍ଧିବା ଦ୍ୱାରା ଗୋଡ଼ର ଲିଗମେଣ୍ଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁ କାରଣରୁ ଚଳିବାରେ ଅସୁବିଧା ଦେଖାଦେଇଥାଏ। ହାଇ ହିଲ୍ର ପ୍ରଭାବ ବିଶେଷ ଭାବରେ ଗୋଡ଼ ଉପରେ ଅଧିକ ପଡ଼ିଥାଏ, ଯେଉଁ କାରଣରୁ ଗୋଡ଼ ଠିକ୍ ଭାବରେ କାର୍ଯ୍ୟ କରିନଥାଏ ଓ ଖୁବ୍ କମ୍ ବୟସରୁ ମହିଳାମାନେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣାର ସମ୍ମୁଖୀନ ହୋଇଥାନ୍ତି।